ଶ୍ରୀଜୀଉଙ୍କ ଭକ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ଶ୍ରୀଜୀଉଙ୍କ ସାର୍ବଜନୀନ ଦର୍ଶନ 4 ଘଣ୍ଟା ପାଇଁ ଉପଲବ୍ଧ ହେବ ନାହିଁ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଶ୍ରାବଣ ଶୁକ୍ଳ ଚତୁର୍ଥୀର ପବିତ୍ର ଅବସରରେ ପ୍ରଭୁଙ୍କ ସ୍ୱତନ୍ତ୍ର ଦର୍ଶନ ଏବଂ ପୂଜା ବ୍ୟବସ୍ଥା ହେତୁ ଏହି ନିଷ୍ପତ୍ତି ନିଆଯାଇଛି। ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ସେମାନଙ୍କର ଯୋଜନା ଅନୁସାରେ ଯୋଜନା କରନ୍ତୁ ଏବଂ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଗତ ବର୍ଷ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ 68,000 ତାଳଗଛ ଲଗାଯାଇଥିଲା। ତଥାପି ଏଥର 78,000ରୁ ଅଧିକ ଗଛ ଲଗାଇବା ପାଇଁ ପ୍ରସ୍ତୁତି ଚାଲିଛି। ଦେଖାଯାଉଛି ଯେ 50 ଶତକଡ଼ାରୁ ଅଧିକ ବିହନ ନଷ୍ଟ ହୋଇଯାଇଛି, ମୁଖ୍ୟତଃ ରୋପଣରେ ବିଳମ୍ବ ଏବଂ ଖରାପ ରକ୍ଷଣାବେକ୍ଷଣ ଯୋଗୁଁ। ବଜ୍ରପାତ ଯୋଗୁଁ ମୃତ୍ୟୁ ରୋକିବା ପାଇଁ ତାଳଗଛକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଏ। ତେଣୁ ସରକାର ଏହି ପଦକ୍ଷେପକୁ ଆଗକୁ ନେଉଛନ୍ତି। ଚଳିତ ବର୍ଷ ଶିକ୍ଷାନୁଷ୍ଠାନ ଏବଂ ପୋଖରୀ କୂଳରେ ମଧ୍ୟ ଗଛ ଲଗାଯାଉଛି, ଯେଉଁଥିରେ ବନ ବିଭାଗ ସକ୍ରିୟ ଭାବରେ ନିୟୋଜିତ ଅଛି। କୃଷକ ପଞ୍ଜୀକରଣ ଉପରେ ଯୋଗାଣ ମନ୍ତ୍ରୀଙ୍କଠାରୁ ଏକ ବଡ଼ ବିବୃତି ଆସିଛି। ସେ କହିଛନ୍ତି ଯେ ଚାଷୀ ପଞ୍ଜୀକରଣର ଶେଷ ତାରିଖ ଅଗଷ୍ଟ 20 ପର୍ଯ୍ୟନ୍ତ। କିନ୍ତୁ ଯଦି ସର୍ଭର ଡାଉନ ହେବାର ଅଭିଯୋଗ ଆସେ, ତେବେ ସରକାର ଶେଷ ତାରିଖ ବୃଦ୍ଧି କରିବା ବିଷୟରେ ବିଚାର କରିବେ। ମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପଞ୍ଜୀକରଣର ସମସ୍ୟା ସମାଧାନ ହୋଇଛି। ଯେଉଁ ଚାଷୀମାନଙ୍କର ରେକର୍ଡ ସେମାନଙ୍କ ପିତା କିମ୍ବା ଜେଜେବାପାଙ୍କ ନାମରେ ଅଛି, ସେମାନେ ଏବେ ମଧ୍ୟ ଅଣ୍ଡରଟେକିଂ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରିବେ। ତେଣୁ ଚାଷୀମାନଙ୍କୁ ଆନ୍ଦୋଳନ କରିବାର କୌଣସି ଆବଶ୍ୟକତା ନାହିଁ। ଯୋଗାଣ ମନ୍ତ୍ରୀ ଜୋର ଦେଇ କହିଛନ୍ତି ଯେ ସରକାର ଚାଷୀଙ୍କ ସ୍ୱାର୍ଥ ପାଇଁ କାମ କରୁଛି ଏବଂ ଏହି ସରକାରରେ ଚାଷୀମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଥିବା ଲୋକମାନେ ନିରାଶ ହେବେ। ପ୍ରବଳ ବର୍ଷା ପରେ ଆମ ରାଜ୍ୟ ଏବଂ ପଡ଼ୋଶୀ ଅଞ୍ଚଳ ବନ୍ୟାର ସମ୍ମୁଖୀନ ହେଉଛି, ଯାହା ଯୋଗୁଁ କ୍ଷେତଗୁଡ଼ିକ ପାଣିରେ ବୁଡ଼ି ରହିଛି। ଏହି ବନ୍ୟା ଫସଲକୁ ବହୁତ କ୍ଷତି ପହଞ୍ଚାଇଛି, ବିଶେଷକରି ପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହାର ସିଧାସଳଖ ପ୍ରଭାବ ଏବେ ବଜାରରେ ଦେଖାଯାଉଛି। ବର୍ଷା ଏବଂ ବନ୍ୟା ଯୋଗୁଁ ଫସଲ ବୁଡ଼ିଯାଇଛି, ଯାହା ଫଳରେ ପରିବା ମୂଲ୍ୟ ଆକାଶଛୁଆଁ ହୋଇଛି। ପୂର୍ବରୁ ପ୍ରତି କିଲୋ 20ରୁ 30 ଟଙ୍କାରେ ମିଳୁଥିବା ପରିବା ଏବେ 50ରୁ 70 ଟଙ୍କାରେ ବିକ୍ରି ହେଉଛି ଏବଂ କିଛି ସ୍ଥାନରେ କିଲୋ 70ରୁ 80 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହେଉଛି। ମେଥି, ପୋଟଳ ଏବଂ ବିଲାତି ପରି ଅନ୍ୟାନ୍ୟ ପରିବା ମଧ୍ୟ ମହଙ୍ଗା ହୋଇଯାଇଛି। ବ୍ୟବସାୟୀମାନେ ଭୟ କରୁଛନ୍ତି ଯେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଧ୍ୟ ଫସଲ ନଷ୍ଟ ହୋଇଥିବାରୁ ଦର ଆହୁରି ବୃଦ୍ଧି ପାଇବ। କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଚଳାନ୍ତି, ଯେଉଁଥିରେ ମାଗଣା ରାସନ ଅନ୍ତର୍ଭୁକ୍ତ, ଯାହା ପାଇଁ ରାସନ କାର୍ଡ ଆବଶ୍ୟକ। କିନ୍ତୁ ଆପଣ କ'ଣ ଜାଣନ୍ତି କି ଯେ କିଛି ଭୁଲ ଯୋଗୁଁ ଆପଣଙ୍କର ରାସନ କାର୍ଡ ମଧ୍ୟ ବାତିଲ ହୋଇପାରେ? ରାସନ କାର୍ଡ ବାତିଲ ହେବାର ମୁଖ୍ୟ କାରଣ ହେଉଛି ଜାଲିଆତି। ଯଦି ଆପଣ ଯୋଗ୍ୟ ନୁହଁନ୍ତି ଏବଂ ଭୁଲ ଭାବରେ କାର୍ଡ ନେଇଛନ୍ତି, ତେବେ ବିଭାଗ ଏପରି ଲୋକଙ୍କୁ ଚିହ୍ନଟ କରୁଛି। ଦ୍ୱିତୀୟତଃ, ଦୀର୍ଘ ସମୟ ଧରି କାର୍ଡ ବ୍ୟବହାର ନ କରିବା କିମ୍ବା ଭୁଲ ଡକ୍ୟୁମେଣ୍ଟ ବ୍ୟବହାର କରିବା ମଧ୍ୟ ବାତିଲ ହେବାର ମୁଖ୍ୟ କାରଣ। ଯଦି ଆପଣଙ୍କର 100 ଗଜରୁ ଅଧିକ ଘର କିମ୍ବା ଫ୍ଲାଟ ଅଛି, ତେବେ ଆପଣଙ୍କ ରାସନ କାର୍ଡ ପାଇଁ ହକଦାର ନୁହଁନ୍ତି ଏବଂ ତୁରନ୍ତ ଏହାକୁ ଆତ୍ମସମର୍ପଣ କରିବାକୁ ପଡ଼ିବ। ନଚେତ୍ ଆପଣଙ୍କୁ ଜୋରିମାନା କିମ୍ବା ଜେଲ ମଧ୍ୟ ଯିବାକୁ ପଡ଼ିପାରେ। ଗ୍ରାମାଞ୍ଚଳରେ 2 ଲକ୍ଷରୁ ଅଧିକ ବାର୍ଷିକ ଆୟ ଥିବା ଲୋକମାନେ ମଧ୍ୟ ମାଗଣା ରାସନ କାର୍ଡ ପାଇଁ ଯୋଗ୍ୟ ନୁହଁନ୍ତି। ଓଡ଼ିଶାର ମହିଳାମାନଙ୍କ ପାଇଁ ବଡ଼ ଖବର। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମା 9 ଅଗଷ୍ଟରେ ଉପଲବ୍ଧ ହେବ। ଏଥର 1 କୋଟିରୁ ଅଧିକ ମହିଳା ସୁଭଦ୍ରା ରାଶି ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଜୟପୁର କୋରାପୁଟରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ ଏବଂ ସେ ବ୍ୟକ୍ତିଗତ ଭାବରେ ଏହି ସୁବିଧା ସୁନିଶ୍ଚିତ କରିବା ପାଇଁ ଦୂରଦୂରାନ୍ତ ଅଞ୍ଚଳ ପରିଦର୍ଶନ କରିବେ। ସେ ଏହା ମଧ୍ୟ କହିଛନ୍ତି ଯେ ଏହି କିସ୍ତି ଦୂରଦୂରାନ୍ତ ଅଞ୍ଚଳ ଏବଂ ବନ୍ଦ ଗ୍ରାମ କୋଟିଆର ପ୍ରତ୍ୟେକ ଘରକୁ ପହଞ୍ଚିବ, ଯାହାଦ୍ୱାରା ଓଡ଼ିଶାର ମହିଳାମାନେ ସଶକ୍ତ ହେବେ। ତଥାପି ଏପର୍ଯ୍ୟନ୍ତ ପ୍ରାୟ 1,88,000 ମହିଳା ପୂର୍ବ ରାଶି ପାଇନାହାନ୍ତି। ତୃତୀୟ କିସ୍ତି ପରେ ସେମାନଙ୍କୁ କାହିଁକି ବଞ୍ଚିତ କରାଯାଇଥିଲା, ତାହାର ସମୀକ୍ଷା କରାଯିବ। ଏହା ସହିତ ପ୍ରଥମ ଦୁଇଟି କିସ୍ତି ପାଇନଥିବା ହିତାଧିକାରୀମାନଙ୍କୁ ପର୍ଯ୍ୟାୟକ୍ରମେ ରାଶି ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯିବ। ଏବେ ରେଳ ଯାତ୍ରୀମାନେ ସ୍ୱାଦିଷ୍ଟ, ପରିଷ୍କାର ଏବଂ କମ୍ ଖର୍ଚ୍ଚରେ ଖାଦ୍ୟର ସୁବିଧା ପାଇବେ। ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମ ଟଚ୍ ଷ୍ଟୋନ୍ ଫାଉଣ୍ଡେସନ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ନୂତନ ପଦକ୍ଷେପ ଯାତ୍ରୀମାନଙ୍କୁ ମାତ୍ର 80 ଟଙ୍କାରେ ପୁଷ୍ଟିକର ଏବଂ ଶୁଦ୍ଧ ନିରାମିଷ ଖାଦ୍ୟ ଯୋଗାଇବ। ଏହି ଚୁକ୍ତିନାମା ଯାତ୍ରା ସମୟରେ ଯାତ୍ରୀମାନଙ୍କୁ ଉଚ୍ଚମାନର, ନିର୍ଭରଯୋଗ୍ୟ ଖାଦ୍ୟ ଯୋଗାଇବା ଦିଗରେ ଏକ ବଡ଼ ପଦକ୍ଷେପ। ଆଇଆରସିଟିସି ଅଧ୍ୟକ୍ଷ ସଞ୍ଜୟ କୁମାର ଜୈନ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ ହେଉଛି ଖାଦ୍ୟର ଗୁଣବତ୍ତା ସମେତ ପ୍ରତ୍ୟେକ ସ୍ତରରେ ରେଳବାଇକୁ ଉନ୍ନତ କରିବା। ଏହି ପଦକ୍ଷେପ କେବଳ ଏକ ଖାଦ୍ୟ ଯୋଜନା ନୁହେଁ, ବରଂ ଯାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଏବଂ ଯାତ୍ରା ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ଏକ ପ୍ରୟାସ। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ଆସୁଛି। ଖୁବ୍ ଶୀଘ୍ର ସେମାନେ ସପ୍ତମ ବେତନ କମିଶନ ଅଧୀନରେ। ଆଉ ଏକ ମହଙ୍ଗା ଭତ୍ତା ପାଇପାରନ୍ତି। ସଦ୍ୟତମ ମୁଦ୍ରାସ୍ଫୀତି ତଥ୍ୟ ଅନୁଯାୟୀ, ଜୁଲାଇ 2025ରେ ସେମାନଙ୍କର ଡିଏ 3ରୁ ଡିଏ 4% ବୃଦ୍ଧି ପାଇବାର ସମ୍ଭାବନା ଅଛି, ଯାହା କୋଟି କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବହୁତ ଆଶ୍ୱସ୍ତି ଦେବ। ସାଧାରଣତଃ ଜାନୁଆରୀ ଏବଂ ଜୁଲାଇରୁ ବର୍ଷକୁ ଦୁଇଥର ଡିଏ ବୃଦ୍ଧି ଘୋଷଣା କରାଯାଏ। ଏହି ବର୍ଷ ମାର୍ଚ୍ଚରେ 2% ବୃଦ୍ଧି ସହିତ ବର୍ତ୍ତମାନର ଡିଏ ହାର 55%। ଏହି ବୃଦ୍ଧି କର୍ମଚାରୀଙ୍କୁ ବର୍ଦ୍ଧିତ ମୁଦ୍ରାସ୍ଫୀତିରୁ ମୁକାବିଲା କରିବାରେ ସାହାଯ୍ୟ କରେ। ଡିଏ ଘୋଷଣା ହେବା ମାତ୍ରେ କର୍ମଚାରୀଙ୍କ ମୂଳ ଦରମା ଯଥେଷ୍ଟ ବୃଦ୍ଧି ପାଇବ, ଯାହା ସେମାନଙ୍କର କ୍ରୟ ଶକ୍ତି ବୃଦ୍ଧି କରିବ। 1 ଅଗଷ୍ଟ 2025 ଠାରୁ ଅନେକ ବଡ଼ ପରିବର୍ତ୍ତନ ଆପଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବାକୁ ଯାଉଛି। ଏଥିରେ କ୍ରେଡିଟ୍ କାର୍ଡ ଚାର୍ଜ, ଏଲପିଜି ମୂଲ୍ୟ ଏବଂ ୟୁପିଆଇ ସହ ଜଡ଼ିତ ନୂତନ ନିୟମ ଅନ୍ତର୍ଭୁକ୍ତ। ପ୍ରତି ମାସ ପରି ଅଗଷ୍ଟ 1ରେ ଏଲପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇପାରେ, ଯେଉଁଠାରେ ଘରୋଇ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇବାର ଆଶା କରାଯାଉଛି, ଯାହା ମୁଦ୍ରାସ୍ଫୀତିକୁ କିଛି ଆଶ୍ୱସ୍ତି ପ୍ରଦାନ କରିପାରେ। ଯଦି ଆପଣ ଜଣେ ଏସବିଆଇ କାର୍ଡଧାରୀ, ତେବେ ଅଗଷ୍ଟ 1ରୁ ଅନେକ କୋ-ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡରେ ଉପଲବ୍ଧ ମାଗଣା ବିମାନ ଦୁର୍ଘଟଣା ବୀମା କଭର ବନ୍ଦ ହୋଇଯିବ, ଯାହା ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇପାରେ। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଏକ ନୂତନ ନିୟମ ଆସୁଛି। ଏବେ ଆପଣ ଦିନକୁ କେବଳ 50 ଥର ବାଲାନ୍ସ ଯାଞ୍ଚ କରିପାରିବେ ଏବଂ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ଆକାଉଣ୍ଟଗୁଡ଼ିକୁ କେବଳ 25 ଥର ଦେଖିପାରିବେ। ସ୍ୱୟଂ ପେ କାରବାର ମଧ୍ୟ ତିନୋଟି ସ୍ତର ସମୟ ସ୍ଲଟ୍‌ରେ ପ୍ରକ୍ରିୟା କରାଯିବ। ଶେଷରେ, ବିମାନ ଇନ୍ଧନ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ଅଛି, ଯାହା ବିମାନ ଯାତ୍ରାକୁ ମହଙ୍ଗା କିମ୍ବା ଶସ୍ତା କରିପାରେ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟର ବନ୍ୟା ପରିସ୍ଥିତି ସମୀକ୍ଷା କରିଥିଲେ। ସେ ସମ୍ବଲପୁରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲା କଲେକ୍ଟରମାନଙ୍କଠାରୁ ନଦୀଗୁଡ଼ିକର ବର୍ତ୍ତମାନର ପରିସ୍ଥିତି ନେଇଥିଲେ। ଭଲ ଖବର ହେଉଛି ଯେ ମୟୂରଭଞ୍ଜ ଏବଂ କେନ୍ଦୁଝର ଏବେ ରେଡ୍ ଆଲର୍ଟରୁ ମୁକ୍ତ, ଯେତେବେଳେ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ବୈତରଣୀ ଜଳସ୍ତର ମଧ୍ୟ ହ୍ରାସ ପାଇଛି। ଲୋକମାନେ ରିଲିଫ କେନ୍ଦ୍ରରୁ ସେମାନଙ୍କ ଘରକୁ ଫେରୁଛନ୍ତି ଏବଂ ସରକାର ପ୍ରଭାବିତଙ୍କୁ ଇନପୁଟ ସବସିଡି ପ୍ରଦାନ କରିବେ। ତଥାପି, ବାଲେଶ୍ୱରରେ ଏବେ ବି କିଛି ଚିନ୍ତା ରହିଛି, ଯେଉଁଠାରେ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀଗୁଡ଼ିକ ନିରନ୍ତର ତଦାରଖରେ ରହିଛି। ସୋମବାର ସୁଦ୍ଧା ଜଳସ୍ତର ହ୍ରାସ ପାଇବାର ସମ୍ଭାବନା ରହିଛି। ସୂର୍ଯ୍ୟାସ୍ତ ପୂର୍ବରୁ ଦୁର୍ବଳ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିଲିଫ ସବସିଡିଗୁଡ଼ିକରେ ଖାଦ୍ୟ, ପାଣି, ଚିକିତ୍ସା ସୁବିଧା ଏବଂ ସାପ କାମୁଡ଼ା ନିରୋଧୀ ଔଷଧ ମଧ୍ୟ ଉପଲବ୍ଧ କରାଯାଇଛି। ଏବେ ଏକ ପ୍ରମୁଖ ଶିଳ୍ପ କେନ୍ଦ୍ର ହେବାକୁ ଯାଉଥିବା ଓଡ଼ିଶା ବିକଶିତ ଓଡ଼ିଶାର ଲକ୍ଷ୍ୟ ଆଡ଼କୁ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ମୋହନ ସରକାର ନିରନ୍ତର ଶିଳ୍ପକୁ ପ୍ରୋତ୍ସାହିତ କରୁଛନ୍ତି। ରାଜ୍ୟରେ ଦୀର୍ଘ ସମୟ ଧରି ବନ୍ଦ ପଡ଼ିଥିବା ଚିନି କଳଗୁଡ଼ିକୁ ପୁନଃ ଆରମ୍ଭ କରିବା ପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ଏଥିପାଇଁ ଦୁଇ ଜଣ ନୋଡାଲ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି, ଯେଉଁମାନେ ଏହି ମିଲ୍‌ଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ। ଏହା ବ୍ୟତୀତ ବୟନ ଶିଳ୍ପରେ ବିପୁଳ ନିବେଶ ମଧ୍ୟ ପ୍ରସ୍ତୁତ କରାଯାଉଛି। ସମ୍ପ୍ରତି ସମ୍ମିଳନୀରେ 33ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯାହା 7808 କୋଟି ଟଙ୍କାର ନିବେଶ ଆଣିବ ଏବଂ 53,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ। ସରକାର ଶିଳ୍ପ ପାର୍କ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏହି ପ୍ରୟାସ ସହିତ 2036 ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଜ୍ୟ ହେବା ପଥରେ ଆଗକୁ ବଢ଼ୁଛି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଏବେ ଅନିଶ୍ଚିତତାରେ ଘେରି ରହିଛି। କାର୍ଯ୍ୟରେ ବିଳମ୍ବ ଯୋଗୁଁ ରାଜ୍ୟ ସରକାର ଠିକାଦାର ସିଗଲ ଇଣ୍ଡିଆ ଏବଂ ରଞ୍ଜିତ ବିଲ୍ଡକନ୍‌ଙ୍କ ଚୁକ୍ତିନାମା ବାତିଲ କରିଛନ୍ତି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଦ୍ୱାରା ଚୁକ୍ତିନାମା ବାତିଲ କରାଯାଇଛି। ଗତ 8 ମାସ ଧରି ମେଟ୍ରୋ କାମ ବନ୍ଦ ଥିଲା। ବର୍ତ୍ତମାନ ଏକ ନୂତନ ଆନ୍ତଃ-ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି, ଯାହା ମେଟ୍ରୋ ପ୍ରକଳ୍ପ ପାଇଁ ଏକ ନୂତନ ପ୍ରୋଫାଇଲ ଏବଂ ଡିପିଆର୍ ପ୍ରସ୍ତୁତ କରିବ। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ମେଟ୍ରୋର ଚୂଡ଼ାନ୍ତ ପ୍ରୋଫାଇଲ ଖୁବ୍ ଶୀଘ୍ର ଆସିବ ଏବଂ ଏହାକୁ କେନ୍ଦ୍ରର ସମର୍ଥନ ଆବଶ୍ୟକ ହେବ। ଏବେ ପ୍ରଶ୍ନ ହେଉଛି, ମେଟ୍ରୋର ନୂତନ ରୁଟ୍ କ'ଣ ହେବ, କାମ କେବେ ଆରମ୍ଭ ହେବ ଏବଂ ଶେଷ ହେବ ଏବଂ ରାଜଧାନୀରେ ମେଟ୍ରୋ କେବେ ଚାଲିବ? ଲୋକଙ୍କ ମେଟ୍ରୋ ସ୍ୱପ୍ନ ପୂରଣ ହେବାକୁ ଆହୁରି କିଛି ସମୟ ଲାଗିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣିଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ଭାବରେ ଭୋଟ ଦିଆଯାଇଛି। ବ୍ୟବସାୟିକ ଗୁପ୍ତଚର କମ୍ପାନୀ ମର୍ନିଂ କନସଲ୍ଟ ଦ୍ୱାରା କରାଯାଇଥିବା ଏକ ସର୍ଭେରେ ସେ 75% ଅନୁମୋଦନ ରେଟିଂ ପାଇଛନ୍ତି। ଏହି ସର୍ଭେ 4ରୁ 10 ଜୁଲାଇ ମଧ୍ୟରେ 20ରୁ ଅଧିକ ଦେଶର ନେତାଙ୍କ ଉପରେ କରାଯାଇଥିଲା। ଏହି ତାଲିକାରେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜା ମ୍ୟୁଙ୍ଗ ଦ୍ୱିତୀୟ ଏବଂ ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେଇ ତୃତୀୟ ସ୍ଥାନରେ ଅଛନ୍ତି। ସେହି ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ବହୁତ ତଳେ ଅଛନ୍ତି। ବ୍ରିଟିଶ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କୁ କେବଳ 26% ଅନୁମୋଦନ ରେଟିଂ ମିଳିଛି, ଯେତେବେଳେ 65% ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଲୋକପ୍ରିୟତା ତାଙ୍କର ଦୃଢ଼ ନୀତିଗତ ନିଷ୍ପତ୍ତି ଏବଂ ବିଶ୍ୱ ସ୍ତରରେ ଭାରତର ବର୍ଦ୍ଧିତ ପ୍ରଭାବକୁ ପ୍ରତିଫଳିତ କରେ। ଏନ୍ସିଇଆର୍ଟି ଭାରତର ସାମରିକ ଶକ୍ତି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ଅପରେସନ ସିନ୍ଦୁର ଉପରେ ଏକ ନୂତନ ପାଠ୍ୟକ୍ରମ ପ୍ରସ୍ତୁତ କରିଛି। ଏହି ମଡେଲ ଦୁଇଟି ଭାଗରେ ରହିବ, ଗୋଟିଏ ଶ୍ରେଣୀ 3ରୁ ଶ୍ରେଣୀ 8 ଏବଂ ଅନ୍ୟଟି ଶ୍ରେଣୀ 9ରୁ ଶ୍ରେଣୀ 12 ପାଇଁ। ଏହା ଅପରେସନ ସିନ୍ଦୁରର ରଣନୀତି ଏବଂ ସଫଳତାର କାହାଣୀକୁ ଏକ ରୋମାଞ୍ଚକର ଉପାୟରେ ରଖିବ। ପାଠ୍ୟକ୍ରମରେ ମିଶନ ଲାଇଫ୍, ଭାରତର ବୈଜ୍ଞାନିକ ସଫଳତା, ଚନ୍ଦ୍ରୟାନ ମିଶନ ଏବଂ ଆକ୍ସିୟମ 4 ମହାକାଶ ମିଶନ ମଧ୍ୟ ଅନ୍ତର୍ଭୁକ୍ତ। ଭାରତୀୟ ସେନା ଦେଶର ବିଭିନ୍ନ ସ୍କୁଲରେ କାର୍ଯ୍ୟକ୍ରମ ମଧ୍ୟ ପରିଚାଳନା କରୁଛି, ଯାହାଦ୍ୱାରା ଛାତ୍ରମାନେ ସାମରିକ ରଣନୀତି ବୁଝିପାରିବେ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏହା ଛାତ୍ରମାନଙ୍କ ମଧ୍ୟରେ ଦେଶପ୍ରେମ ଏବଂ ଜାତୀୟତାର ଗର୍ବ ବୃଦ୍ଧି କରିବ। ଉତ୍ତରାଖଣ୍ଡ ମାଦ୍ରାସ ବୋର୍ଡ ମଧ୍ୟ ଏହାକୁ ଏହାର ପାଠ୍ୟକ୍ରମରେ ସାମିଲ କରିଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ସେନାର ବୀରତ୍ୱ ବିଷୟରେ ଏକ ଧାରଣା ଦେବ।